ନମସ୍କାର। ଆପଣମାନେ ତ ଏଲିଆନମାନଙ୍କ ଖବର ନିହାତି ଶୁଣିଥିବେ କି ଏଲିଆନ ମାନେ ପୃଥିବୀକୁ ଆସନ୍ତି ଏବଂ କେଉଁଠି ରୁହନ୍ତି, କେଉଁଠି ନାହିଁ, ଯାହା ତ ଆମ ପାଇଁ ଅଜ୍ଞାତର ବିଷୟ। କିନ୍ତୁ ଏବେ ବୈଜ୍ଞାନିକମାନଙ୍କର ଏକ ନୂତନ ଗବେଷଣା କି ଏଲିଆନମାନଙ୍କୁ ଆକର୍ଷିତ କରିବା ଲାଗି ମଣିଷର ନଗ୍ନ ଚିତ୍ର ପଠାଯିବ, ଯାହାକି ଏକ ଅଭିନବ ପ୍ରୟାସ। ଆମେରିକାର ଏକ ରିପୋର୍ଟ ଅନୁଯାୟୀ ନାସାର ଜେଟ୍ ପ୍ରପୁଲେସନ୍ ଲାବୋରେଟୋରୀର ବୈଜ୍ଞାନିକ ଜୋନାଥନ୍ ଜିଆଙ୍ଗ ଏବଂ ତାଙ୍କ ସହକର୍ମୀମାନେ ଏଲିଆନମାନଙ୍କୁ ଆକର୍ଷିତ ଏବଂ ଯୋଗାଯୋଗକୁ ଉତ୍ସାହିତ କରିବା ପାଇଁ ବୈଜ୍ଞାନିକମାନେ ପୃଥିବୀର ବାୟୁମଣ୍ଡଳରୁ ପୁରୁଷ ଓ ନାରୀ ଦୁଇଟି ଉଲଗ୍ନ ମାନବ କାର୍ଟୁନ୍ ପଠାଇ ବ୍ରହ୍ମାଣ୍ଡର ଅନ୍ୟ ଜୀବମାନଙ୍କ ସହିତ ଯୋଗାଯୋଗ କରିବାକୁ ଆଶା ରଖିଛନ୍ତି। ତ ଗବେଷଣା କେତେ ଦୂର ହେଉଅଛି, ତାହା ଦେଖିବାକୁ ବାକି ରହିଲା।